ସାଙ୍ଗମାନେ ବହୁତ କହୁଥିଲେ ଆମେ ଟିକେ ଲେଟ୍ ହେଇଯାଇଛୁ। ସାଙ୍ଗମାନଠୁ ନିଶ୍ଚିତ ଗାଡ଼ି ଛିଡ଼ିବାକୁ ପଡ଼ିବ। ଆମେ ପହଞ୍ଚିକି ନେକ୍ସଟ ପଏଣ୍ଟରେ ଆମକୁ ତୋର ଝାପ୍ସା ଆସୁଛି, ଝାପ୍ସା ଆସୁଛି। ଓରେ ଭାଇ କହିବାକୁ କଥା ଏଠି ମୋତେ ଲାଜ ଲାଗିବ। ଜଷ୍ଟ ଆମେ ହରଚଣ୍ଡୀରେ ଏବେ ପହଞ୍ଚିଗଲୁ। ଆଏ ସାଙ୍ଗମାନେ ଦେଖନ୍ତୁ ଭାଇ ମାନେ ଆମେ ଏବେ ପହଞ୍ଚିକି ଯାଉଛୁ ସମୁଦ୍ର କୂଳ। ଚାଲି ଚାଲି ଆମେ ଏବେ ଯାଉଛୁ। ଫାଇନାଲି ଆମେ ହରଚଣ୍ଡୀରେ ପହଞ୍ଚୁ। ଆମେ ଏବେ ଚାଲି ଚାଲି ଯାଉଛୁ ନଈକି। ନଈ ପାର ହେଇକି ଯିବୁ ସମୁଦ୍ର କୂଳ। এইটা ହେଲା ବ୍ରିଜ ନଈର। ପାଣି କେତେ ଜୋରେ ସୁଅ ଚାଲୁଛି। ନା ଆମେ ସମୁଦ୍ର କୂଳ ଯାଉଛୁ ଚାଲି ଚାଲି ପାଖେଇଲାଣି। ଭାଇ ମାନେ ଫାଇନାଲି ଆମେ ପହଞ୍ଚିଗଲୁ ସମୁଦ୍ର କୂଳେ। ଫାଇନାଲି ସମୁଦ୍ର କୂଳେ ଆମେ। कि लहड़ी प्रभु हे माँ। तो भाई फाइनाली आम पहुँचिकी समुद्र कूल अच्छे बाहर गाँव को जीवु। भाई जनक एठे समुद्र रे पकाउंती खेपा। ମୁଁ ପାଣି भाई आम ए चल चल जाऊँ दी जन गाँव को समुद्र कूल जीवु। अरे एमती